କରୁଛି ମୁଁ ବନ୍ଦିତା। ଥଣ୍ଡାରେ ଥରୁଛି ପୁରା ଦେଶ, ଉତ୍ତର ଭାରତରେ ପ୍ରବଳ ଜାଡ଼, ରାଜଧାନୀ ଦିଲ୍ଲୀରେ ସ୍ଥିତି ସାଂଘାତିକ। 118 ବର୍ଷର ରେକର୍ଡ ଭାଙ୍ଗିଛି ଶୀତ, ତାପମାତ୍ରା 2.4 ଡିଗ୍ରୀକୁ ଖସି ଆସିଛି। ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ କରିଛି ଏ ଶୀତ। ପ୍ରଦୂଷଣ ଯୋଗୁଁ ଦିଲ୍ଲୀର ବାୟୁର ମାନ ଦୁର୍ବଳ ଥିବାବେଳେ ଏଭଳି ଶୀତ ଲୋକଙ୍କ ପାଇଁ କାଳ ହୋଇଛି। ପାଣିପାଗ ବିଭାଗ କହିଛି ଏହା ଦିଲ୍ଲୀରେ ଦ୍ୱିତୀୟ ସବୁଠାରୁ ବଡ଼ ଜାଡ଼। ଏହା ପୂର୍ବରୁ 1901 ମସିହାରେ ଏଭଳି ଥଣ୍ଡା ଦେଖିଥିଲେ ଦିଲ୍ଲୀବାସୀ। ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ଥଣ୍ଡା ବଳବତ୍ତର ରହିବ, ଏହାପରେ ପାଣିପାଗରେ ପରିବର୍ତ୍ତନ ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପ୍ରବଳ ଜାଡ଼ରେ ଥରୁଛି ରାଜଧାନୀ ଦିଲ୍ଲୀ। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶୀତବସ୍ତ୍ର ବ୍ୟବହାର କରିବା ସହ ନିଆଁ ଜାଳି ନିଜକୁ ରକ୍ଷା କରୁଛନ୍ତି। ରେନ୍ବସେରା ଆଶ୍ରୟସ୍ଥଳରେ ଲାଗିଛି ଲୋକଙ୍କ ଗହଳି। ବହୁ ସଂଖ୍ୟାରେ ଲୋକମାନେ ଥଣ୍ଡାରୁ ଆଶ୍ରୟ ପାଇବା ପାଇଁ ଏବଂ ଥଣ୍ଡାରୁ ରକ୍ଷା ପାଇବା ପାଇଁ ଏହି ଆଶ୍ରୟସ୍ଥଳୀରେ ଭିଡ଼ ଜମାଉଛନ୍ତି। ଆଶ୍ରୟସ୍ଥଳରେ ମଧ୍ୟ ଲୋକଙ୍କୁ ମାଗଣାରେ କମ୍ବଳ ଓ ଚାଦର ବଣ୍ଟା ଯାଉଛି। ଶୀତ ବଢ଼ିବା ସହ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି। ସେହିପରି ରାଜ୍ୟରେ ଶୀତଲହରୀ, ଆଜିଠାରୁ ପ୍ରବଳ ଥଣ୍ଡା। ବିଭିନ୍ନ ସ୍ଥାନରେ 5-10 ଡିଗ୍ରୀ ପର୍ଯ୍ୟନ୍ତ କମିଛି ତାପମାତ୍ରା। 9 ସ୍ଥାନରେ 10 ଡିଗ୍ରୀ ତଳେ ରହିଛି ପାରଦ। ସୁବର୍ଣ୍ଣପୁରରେ ସବୁଠାରୁ କମ୍ ତାପମାତ୍ରା ରେକର୍ଡ ହୋଇଛି, ସେଠାରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱରରେ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି ତାପମାତ୍ରା। ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠାରୁ ତାପମାତ୍ରା ହ୍ରାସ ପାଇବ, ତେବେ ସୁନ୍ଦରଗଡ଼, ଦେଓଗଡ଼ ଏବଂ ଅନୁଗୁଳରେ ଶୀତଲହରୀ ରହିବ। ସେଭଳି 24 ଘଣ୍ଟା ପରେ ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ଶୀତଲହରୀ ପ୍ରବାହିତ ହେବ। 6 ଜିଲ୍ଲାକୁ ଶୀତଲହରୀ ସତର୍କତା ଜାରି କରାଯାଇଛି। ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ। 1 ତାରିଖରୁ ପୁଣି ତାପମାତ୍ରା ହ୍ରାସ ପାଇବା ସହ କିଛି ସ୍ଥାନରେ 1 ଏବଂ 2 ତାରିଖ ହାଲକା ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ଶୀତରେ ଥରୁଛି କନ୍ଧମାଳ। କୋହଲା ପାଗ ସହ ଶୀତଲହରୀ ଜାରି ରହିଛି। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଦିନ 10 ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ଦାରିଙ୍ଗିବାଡ଼ି, ତୁମୁଡ଼ିବନ୍ଧ, ଫୁଲବାଣୀ ଅଞ୍ଚଳରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଦାରିଙ୍ଗିବାଡ଼ିରେ ଆଜି 7 ଡିଗ୍ରୀ ଏବଂ ଫୁଲବାଣୀରେ 10.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ଶୀତବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି, ଏଥିସହ ନିଆଁ ଜାଳି ଶୀତ ଦାଉରୁ ନିଜକୁ ରକ୍ଷା କରୁଛନ୍ତି। ଶୀତୁଆ ସକାଳରେ ପ୍ରାତଃ ଭ୍ରମଣର ମଜା ନେଉଛନ୍ତି ଲୋକେ, ଚା ଖଟିରେ ମଧ୍ୟ ଜମୁଛି ଲୋକଙ୍କ ଭିଡ଼। ଦିନ 10 ପରେ ଖୋଲୁଛି ଦୋକାନ ବଜାର। ଶୀତଦିନେ ପ୍ରକୃତିର ଶୋଭା ବି ନିଆରା। ଘାସ ଗାଲିଚାରେ କାକର ବୁନ୍ଦା ପଡ଼ିବାର ଦୃଶ୍ୟ ବେଶ ମନୋରମ ହେଉଛି। ଜାଡ଼ ଶୀତରେ ଥରୁଛି କନ୍ଧମାଳ। କନ୍ଧମାଳର ଶୀତର ମଜା ନେବା ପାଇଁ ପର୍ଯ୍ୟଟକଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ଶୀତର ମଜା ନେଉଛନ୍ତି। ଗାଁଠାରୁ ସହର ସବୁଆଡ଼େ ଶୀତର ଲହରୀ ବର୍ତ୍ତମାନ ଜାରି ରହିଛି। 3 ଦିନ ଧରି ଲଗାତାର କୋହଲା ପାଗ ରହିଥିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଏବଂ ସକାଳୁ ଯେଉଁ ମର୍ଣ୍ଣିଂ ୱାକ୍ ଆସୁଛନ୍ତି ନିଜକୁ ଫିଟ୍ ରଖିବା ପାଇଁ, ସେମାନେ ମଧ୍ୟ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତ ଆମେ ସହିତ ଅଛନ୍ତି ଫୁଲବାଣୀ କରୋନେସନ୍ ପଡ଼ିଆର କିଛି ଏକ୍ସରସାଇଜ୍ କରୁଥିବା ଲୋକ, ତ କ'ଣ କହୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ଆସନ୍ତୁ ପଚାରି ବୁଝିବା। ଆଜ୍ଞା, ସବୁ ସକାଳୁ ଯେଉଁ ଆସୁଛନ୍ତି ଅନ୍ୟ ଦିନ ଅପେକ୍ଷା ବି ଯେଉଁ କୋହଲା ପାଗ ରହିଛି, କିଭଳି ଭାବରେ ଅନୁଭୂତ କରୁଛନ୍ତି ଏକ୍ସରସାଇଜ୍? ଏବେ ବହୁତ ଥଣ୍ଡା ଲାଗୁଛି, କୁହୁଡ଼ି ପାଗ ବି ବର୍ଷା ହୋଇଗଲା ଟିକେ ରାତିରେ, ବର୍ଷା ହେଲା ପରେ ବହୁତ ଥଣ୍ଡା ଲାଗୁଛି, ଆସିବାକୁ ଟିକେ ଇଚ୍ଛା ହେଉନି, ତଥାପି ବାଧ୍ୟ ହେଇକି ଆଶା କରୁଛୁ, ଇଚ୍ଛା ହେଉଛି କାହିଁକି ଏକ୍ସରସାଇଜ୍ କରିବାକୁ ବୋଲେ ଦେହକୁ ନିତ୍ୟାନ୍ତ ଦରକାର, ସେ ବାଧ୍ୟ ହେଇକି କୁହୁଡ଼ି ପାଗ ହେଲେ ମଧ୍ୟ ଏକ୍ସରସାଇଜ୍ କରିବାକୁ ଆସୁଛୁ ଆଉ। ପ୍ରାୟ 3 ଘଣ୍ଟା ହୋଇଗଲେ ଆମେ ଆସୁଛୁ, ଏକ୍ସରସାଇଜ୍ କରୁଛୁ, ବହୁତ ମଜା ଲାଗୁଛି। ଆଉ 2-3 ଦିନ ହେଲାଣି ବହୁତ କୁହୁଡ଼ିଆ ପାଗ ରହୁଛି, ବର୍ଷା ବି ହେଇଯାଇଥିଲା 2 ଦିନ ତଳେ, ସେଥିପାଇଁ କାଲି ବହୁତ କୁହୁଡ଼ି ରହିଥିଲା, ଗାଡ଼ି ବି ଚଲାଇବାକୁ ବହୁତ ଅସୁବିଧା ହେଉଥିଲା। ସକାଳୁ ସକାଳୁ ଆସିକି ବହୁତ ମଜା ଲାଗୁଛି, ଏଠି ଫିଲ୍ଡରେ ବହୁତ ଲୋକ ଅଛନ୍ତି, ଦେଖିବାକୁ ବି ବହୁତ ଖୁସି ଲାଗୁଛି। ଇଏ 3 ଦିନ ହେଲାଣି ଯେଉଁ କୁହୁଡ଼ି ହେବାରୁ ଆମେ ଯେଉଁ 6ଟାରେ ମର୍ଣ୍ଣିଂ ୱାକ୍ କରିବା କଥା ଏବେ 7ଟା ହେଇଯାଉଛି। ପ୍ରବଳ ଶୀତ, ଶୀତ ଏବେ କେବେ ବି ଏମିତି ଶୀତ ହେଇନଥିଲା। ଶୀତ କଥା ଆଜ୍ଞା କାହିଁ କହୁଛନ୍ତି, ଶୀତ ତ ହେଇନଥିଲା, ତଥାପି ମଧ୍ୟ 3 ଦିନ ହେଲା ବହୁତ କୋହଲା ପାଗ ଥିଲା, ଏ କୋହଲା ପାଗରେ ବହୁତ ବି ଶୀତ ହେଉଛି, ଏବେ ବି ଶୀତ ହେଉଛି, କ'ଣ କରିବୁ ଆଜ୍ଞା, ମର୍ଣ୍ଣିଂ ୱାକ୍ ଦେହ ପାଇଁ ତ ବୁଲିବାକୁ ପଡ଼ୁଛି, ତଥାପି ଶୀତ ହେଲେ ମଧ୍ୟ ଆମେ ଶୀତର ମଜା ନେଇ ମର୍ଣ୍ଣିଂ ୱାକ୍ କରୁଛୁ। 40 ମିନିଟ୍ରୁ 1 ଘଣ୍ଟା ଧରି ଆମେ ଏଠି ବ୍ୟାୟାମ କରୁଛୁ, ବହୁତ ଲୋକ ଅଛନ୍ତି, ପିଲାମାନେ ବହୁତ ଖେଳୁଛନ୍ତି, ସେପଟେ ବି ଟିକେ ଦେଖାନ୍ତୁ କ୍ୟାମେରା, ଆଉ ବହୁତ ପର୍ଯ୍ୟଟକ ବି ଅଛନ୍ତି, ଡେଲି ନୂଆ ନୂଆ ଗାଡ଼ି ଆସୁଛି, ବହୁତ ଗାଡ଼ି, କିନ୍ତୁ ଏଠିକାର ଉନ୍ନତି କିଛି ନାହିଁ, ଏଠି ତ ଶିଳ୍ପ କିଛି ନାହିଁ ଆଜ୍ଞା, ଏଇଠି ଅଛି ଆପଣ ପ୍ରକୃତିର ସୁନ୍ଦର ଅଛି, ଭଗବାନଙ୍କର ପ୍ରକୃତିର ଅବଦାନ ଅଛି, କିନ୍ତୁ ତାକୁ କିଛି ଡେଭଲପମେଣ୍ଟ କରିବାରେ କିଛି କୌଣସି ନେତା ମନ୍ତ୍ରୀ ପ୍ରଶାସନର ଦାୟିତ୍ୱ ନାହିଁ, ଏଠି ତ ଶିଳ୍ପ ନାହିଁ, ରେଳ ନାହିଁ, କିଛି ନାହିଁ।
ଆଉ ଯାହା ବି ଅଛି ତାକୁ ଆଉ ଟିକେ ଯଦି ରୂପରଙ୍ଗ ଦେବା ତ ବହୁତ ଉନ୍ନତି ହେବ ଫୁଲବାଣୀ, ଆମ ଜିଲ୍ଲାର ଉନ୍ନତି ହେବ, କିନ୍ତୁ ତା ପ୍ରତି କିଏ ବି ଧ୍ୟାନ ଦେଉନାହାନ୍ତି। ଆପଣ ଦେଖୁଥିଲେ ଫୁଲବାଣୀ କରୋନେସନ ପଡ଼ିଆରେ ଶୀତର ମଜା ନେବା ପାଇଁ ଏବଂ ନିଜକୁ ଫିଟ୍ ରଖିବା ପାଇଁ ସମସ୍ତେ ମସଗୁଲ ରହିଛନ୍ତି ଏବଂ ସମସ୍ତେ ପ୍ରୟାସ ଜାରି ରହିଛନ୍ତି ଶୀତ ଏହି ଶୀତ ଦିନରେ ନିଜକୁ ଫିଟ୍ ରଖିବା ପାଇଁ। ତ କନ୍ଧମାଳର ଯେଉଁ ଶୀତ ରହିଛି ପର୍ଯ୍ୟଟକଙ୍କ ସୁଅ ତ ଛୁଟିବାକୁ ମିଳୁଛି, କିନ୍ତୁ ପର୍ଯ୍ୟଟକଙ୍କ ଉନ୍ନତି ଏବଂ କନ୍ଧମାଳର ଉନ୍ନତି କରିବା ପାଇଁ ସରକାରଙ୍କର ଆନ୍ତରିକତା ନଥିବା ସାଧାରଣ ଲୋକ କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ। ଶୀତରେ ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା, କିଛିଦିନର ବ୍ୟବଧାନ ପରେ ଆଜି ପୁଣି ଖସିଛି ପାରଦ। ଚଳିତ ମାସର ସର୍ବନିମ୍ନ ତାପମାତ୍ରା 13-14 ଡିଗ୍ରୀ ରହିଛି, ହେଲେ ଆଜି ପ୍ରଥମ ଥର ପାଇଁ 10 ଡିଗ୍ରୀ ତଳେ ରହିଛି ପାରଦ। ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଆହୁରି କମ୍ ରହିଛି ତାପମାତ୍ରା। ସକାଳ 9 ପୂର୍ବରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି, ଶୀତର ମଜା ନେଉଛନ୍ତି କଳାହାଣ୍ଡିବାସୀ। ସକାଳୁ ସକାଳୁ ବିଭିନ୍ନ ଚା ଖଟିରେ ଜମୁଛି ଆସର, ସେହିପରି ନିଆଁ ପୁଇଁବାର ମଧ୍ୟ ମଜା ନେଉଛନ୍ତି ଗାଁ ଲୋକେ। କିଭଳି ଶୀତକୁ ଉପଭୋଗ କରୁଛନ୍ତି ସେ ନେଇ ସ୍ଥାନୀୟ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଥରୁଛି ସମଗ୍ର କଳାହାଣ୍ଡି ଜିଲ୍ଲା, ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ପାରଦ ଖସିଛି 8 ଡିଗ୍ରୀକୁ। ତେବେ ଆମେ ରହିଛୁ ବର୍ତ୍ତମାନ ଗୋଟେ ଚା ଖଟିରେ, ଏଠି କିଛି ଲୋକ ରହିଛନ୍ତି ଆମ ସାଙ୍ଗରେ, ସିଧାସଳଖ ଆମେ ପ୍ରତିକ୍ରିୟା ନେବା ଥଣ୍ଡାର ଅନୁଭୂତି କିଭଳି ଅଛି। ଆଜ୍ଞା ସ୍ୱାଗତ କରିବି ନ୍ୟୁଜ୍ 18କୁ, କ'ଣ କହିବେ ଚଳିତ ବର୍ଷର ମାନେ ସବୁସେ ଅଧିକ ଥଣ୍ଡା ଆଜି? ହଁ ନିଶ୍ଚିତ ଭାବରେ ଆଜି କଳାହାଣ୍ଡିର ଆମେ ତ ରହି ଆସୁଛୁ ଏଇ ଅଞ୍ଚଳରେ, ଆଜି ସବୁଠୁ ଅଧିକା ଥଣ୍ଡା ଆମେ ଅନୁଭବ କରୁଛୁ। ଏବଂ ମୁଁ କହିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଯେମିତି ଥଣ୍ଡା ହେଉଥିଲା, ବିଗତ ଦିନରେ ଯେମିତି ଥଣ୍ଡା ହେଉଥିଲା, ଏବେ ଆଉ ସେ ଥଣ୍ଡା ଧୀରେ ଧୀରେ କମି ଆସିଲାଣି। ଟେମ୍ପରେଚର୍ ଧୀରେ ଧୀରେ ଗ୍ଲୋବାଲ୍ ୱାର୍ମିଂ ପାଇଁ ଇଫେକ୍ଟ ହେଉଛି। ଆମର ତ କଳାହାଣ୍ଡି ବନ ପ୍ରାଚୁର୍ଯ୍ୟର ଅଞ୍ଚଳ, ଆମେ ବହୁତ କମ୍ ଟେମ୍ପରେଚର୍ରେ ରହି ଆସୁଥିଲୁ, କିନ୍ତୁ ଆଜିର ଥଣ୍ଡା ଆମେ ଅନୁଭବ ସତରେ କରୁଛୁ, ଗୋଟେ ଗୋଟେ ଅନୁଭବ ହେଉଛି ଆଗର ଥଣ୍ଡା ହେଲା ଭଳିଆ। ଥଣ୍ଡା ତ ଆଜି ଟିକେ ଆଗ ଅପେକ୍ଷା ଅଧିକ ଅଛି, ଯେହେତୁ 2-4 ଦିନ ହେଲା ପାଗଟା ମେଘୁଆ ପାଗ ଥିଲା, ଥଣ୍ଡା ଅନୁଭୂତ ହେଉନଥିଲା, ଆଜି ହଠାତ୍ ପାଗଟା ଖୋଲିଯିବା ଫଳରେ ଥଣ୍ଡାଟା ଅଧିକ ଟିକେ ଲାଗୁଛି। ଥଣ୍ଡା ତ ପୂର୍ବ ଭଳି ଆଉ ହେଉନି, ଆଉ ଆଜି 28 ତାରିଖ ଯେଉଁ କହୁଛନ୍ତି ସାମ୍ବାଦିକ ଗୁଡ଼ାକ 28 ତାରିଖ ହେବା ହେଉଛି, କିନ୍ତୁ ଥଣ୍ଡା ବେଶୀ ହେବା କଥା। ଆଜି ଥଣ୍ଡା ଠିକ୍ ଚାଲିଛି ଆଉ ଠିକ୍ ଚାଲିବ। ଆଜି ଥଣ୍ଡାରେ ଚା ପିଇଲେ ବି କାମ ଦେଉନି ଆଜ୍ଞା, ଆହୁରି ଯେତେ ଗରମ ଚା ପିଇଲେ ବି କାମ ଦେଉନି, ଆହୁରି ଭାରି ଥଣ୍ଡା ଆଜି। କେନ୍ତା ବୁଲାବୁଲି ଗୋଟେ ଟିକେ ଭଲ ଲାଗୁଛି, ଟିକେ ଆଉ ଟିକେ ଏକ୍ସରସାଇଜ୍ କଲା ଭଲ ଲାଗୁଛି ଟିକେ ଆଉ। ଆପଣ କାହିଁ ଯାଇଥିଲେ, କେନ୍ତା ଲାଗୁଛି ଥଣ୍ଡା? ଆମେ ମଣିଙ୍ଗୁଆରି ଯାଇଥିଲୁ, ଥଣ୍ଡା ବେଶୀ ହେଉଛି, ଆମେ ତ ଅନୁଭବ ବେଶୀ ଥଣ୍ଡା କରୁଛୁ। ଏଇ ଗରିବ ଦୁଃଖୀ ମାନେ ଯେନ୍ ଏଇ ଯେଉଁମାନେ ପଦାରେ ରହୁଛନ୍ତି ବାରବୁଲା ଜାତି, ଆଉ ଗରିବ ଦୁଃଖୀ ମାନେ ଯେନ୍ ମାନଙ୍କର ଘର ନେଇ ଦୁଆର ନେଇ ରୋଡ଼ରେ ଯେଉଁମାନେ ଶୋଇଛନ୍ତି, ସେମାନେ ଯେମିତି ହେଲେ ବି ଶୀତ କାଙ୍କରରେ ବେଶୀ ଥରୁଛନ୍ତି, ଆଉ ସେମାନେ ଆମେ ତ ସମ୍ଭାଳିନି ପାରୁ ବୋଲେ ସେମାନେ କେମିତି ସମ୍ଭାଳିବେ? ପ୍ରଶାସନ ତରଫରୁ ସେମାନଙ୍କୁ କିଛି ଗୋଟେ ବ୍ୟବସ୍ଥା କରିବାର କଥା। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ମୋଟାମୋଟି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଚଳିତ ବର୍ଷର ସବୁ ମାନେ ଅଧିକ ଥଣ୍ଡା ହିଁ ରହିଛି ଆଜି, ଆଉ ପାରଦ 8 ଡିଗ୍ରୀକୁ ରହିଛି, ଆଉ ଆଭ୍ୟନ୍ତରୀଣ ଅଞ୍ଚଳରେ ୟାଠୁ ବି କମ୍ ରହିଛି। ତେବେ ଥଣ୍ଡାର ମଜା ନେଉଛନ୍ତି ଚା ଖଟିରେ କିମ୍ବା ମର୍ଣ୍ଣିଙ୍ଗୱାକ୍ରେ, ଆଉ ଯାହା ପ୍ରତିକ୍ରିୟା ରଖୁଥିଲୁ ଆମେ ଯେ ଗ୍ଲୋବାଲ୍ ୱାର୍ମିଂ ପାଇଁ ଧୀରେ ଧୀରେ ଥଣ୍ଡାଟା କମିବାରେ ଲାଗିଛି, ଗଛ ଯେଉଁ କଟା ହେଉଛି ବିଭିନ୍ନ ସମୟରେ ରାସ୍ତା କାମକୁ ନେଇ, ସେ ଗଛ କେମିତି କଟା ବନ୍ଦ ହେବ, ଆଉ ଯଦି ବି ଗଛ କଟା ବନ୍ଦ ହେବ ତାହେଲେ ପୁନର୍ବାର କେମିତି ଗଛ ଲଗା ହେବ। ଆଉ ଗୋଟେ ଜିନିଷ ଯାହା ସ୍ଥାନୀୟ ଲୋକ ପ୍ରକାଶ କରୁଥିଲେ ଯେ ଗରିବ ଶ୍ରେଣୀର ଲୋକମାନେ ଯେଉଁମାନଙ୍କୁ ମାନେ କମ୍ବଳ ଖଣ୍ଡ ମଧ୍ୟ ନାହିଁ ତାଙ୍କ ପାଖରେ, ପ୍ରଶାସନ ତରଫରୁ ଇଏ ଯେଉଁ ଥଣ୍ଡା ରହିଛି ଏହାର ବ୍ୟବସ୍ଥା କରିବାର ଉଚିତ ରହିଛି ବୋଲି ଯାହା ସେମାନେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରୁଥିଲେ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ। ସେପଟେ ଶୀତରେ ଥରୁଛି ବାଲେଶ୍ୱର, ଗତ 2 ଦିନ ହେବ ବାଲେଶ୍ୱରର ଆକାଶ ମେଘୁଆ ରହିଥିବା ବେଳେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଥିଲା, କିନ୍ତୁ ଆଜି ଆକାଶ ସଫା ଅଛି ଏବଂ ଖରା ମଧ୍ୟ ହୋଇଛି। ଏଥିସହ ତାପମାତ୍ରା ଆଜି ରହିଛି 7.6 ଡିଗ୍ରୀ, ଗତକାଲିଠାରୁ ତାପମାତ୍ରା ଆଜି ହ୍ରାସ ପାଇଛି। ଚା ଦୋକାନରେ ଲୋକଙ୍କର ଭିଡ଼ ଜମିଥିବା ବେଳେ ନିଆଁକୁ ଘେରି ସେକି ହେଉଛନ୍ତି ଲୋକେ। ଥଣ୍ଡା କିଭଳି ରହିଛି ସେ ନେଇ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
ଏବାର ଲାଗିଛି ତାପମାତ୍ରା। ଯଦି ଦେଖିବା ଗତ ଦୁଇ ଦିନ ହେବ ବାଲେଶ୍ୱର ମେଘାଚ୍ଛନ୍ନ ଆକାଶ ରହିଥିଲା, ତେବେ ଆଜି ଯଦି ବା ମେଘାଚ୍ଛନ୍ନ ହଟିଛି, ସୂର୍ଯ୍ୟକିରଣ ଦେଖିବାକୁ ମିଳୁଛି, କିନ୍ତୁ ସୂର୍ଯ୍ୟକିରଣ ବଢ଼ିବା ସାଙ୍ଗରେ ଯେଉଁ ତାପମାତ୍ରା ହ୍ରାସ ମଧ୍ୟ ପାଉଛି। ତେବେ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସର୍କୁଲାର ଜାରି କରାଯାଇଛି ଯେ ଯେଉଁ ରହିଛି ଥଣ୍ଡାର ତାପମାତ୍ରା ରହିଛି ତାହା ଆହୁରି ମଧ୍ୟ ବଢ଼ିବ। ସେ ପରିପ୍ରେକ୍ଷୀରେ ଆମେ ଅଛୁ ବାଲେଶ୍ୱରରେ, ଆମ ସହିତ ବାଲେଶ୍ୱରବାସୀ କିଛି ଅଛନ୍ତି। ସବୁଠୁ ବଡ଼ କଥା ହେଲା ଏଇ ଥଣ୍ଡାରେ ଚାହାର ମଜା ଗୋଟେ ନିଆରା ଥାଏ। ସାର୍, ଥଣ୍ଡାରେ ଚାହାର ମଜା ନିଆରା ଥାଏ, ଚାହାକୁ ଏନ୍ଜୟ କରୁଛନ୍ତି, ଥଣ୍ଡା କେମିତି ଲାଗୁଛି କୁହନ୍ତୁ? ଥଣ୍ଡା ଆଜି ବହୁତ ପଡ଼ିଛି ପ୍ରକୃତରେ ବାଲେଶ୍ୱର। ଆଜି ଯେଉଁ ଥଣ୍ଡା ଅଛି ପ୍ରକୃତରେ 6-7 ଦିନ ଆଡ଼େ କମ୍ ଥିଲା, କିନ୍ତୁ ଆଜି ମେଘ ଆକାଶରୁ ଅପସରି ଯାଇଛି, ଆଉ ସେଥିପାଇଁ ଥଣ୍ଡାଟା ଆଜି ପ୍ରବଳ ମାତ୍ରାରେ ଅଛି, ଯାହାକି ଆଜି ମାନେ ପ୍ରବଳ ମାତ୍ରାରେ ଥଣ୍ଡା ରହିଯାଇଛି। ଥଣ୍ଡା ଥିବା ଜୋର ପଡ଼ିଛି, ଆଉ ଏଇ ଥଣ୍ଡା ପାଇଁ ମୋତେ ମାନେ ଭଲ ଲାଗୁଛି ଯେ ଆମେ ସକାଳେ ବାହାରିକି ଚା ପିଉଛୁ। ଏଠି ଥଣ୍ଡା ତ ନିଶ୍ଚୟ ବଢ଼ିବ, ଯେହେତୁ ମାନେ ଜାନୁଆରୀ ମାସ ଆଗରେ ଅଛି, 14 ପର୍ଯ୍ୟନ୍ତ ପ୍ରାୟ ସନ୍ଧ୍ୟା ଥଣ୍ଡା ରହିବ। ଆଜି ବି ସକାଳେ ଭଲ ବି ଲାଗୁଛି ଥଣ୍ଡାରେ, ଯେ ଆଜି ସୁଦ୍ଧା ଯେ ଥଣ୍ଡା ଆହୁରି ବୃଦ୍ଧି ପାଇବ, ଆଉ ଥଣ୍ଡା କମିଲା ଭଳିଆ କୌଣସି କିଛି ସୁରାକ ଆମକୁ ମିଳୁନି। ଦେହ ହାତ ଥରଉଛି, ବହୁତ କଷ୍ଟ ହେଉଛି ମାନେ ଥଣ୍ଡାରେ। ସାର୍, ଆଉ ଗୋଟେ ଦେଖିବା, ଯଦି ଯେଉଁଭଳି ସରକାର ଜାରି କରିଛନ୍ତି ସର୍କୁଲାର, ଯେଉଁ ଥଣ୍ଡା ସମୟରେ ଯେଉଁମାନେ ରହିଛନ୍ତି, ଯେଉଁ ଗରିବ ଶ୍ରେଣୀର ଲୋକ, ସେମାନଙ୍କୁ ଯେଉଁମାନେ ବାସହୀନ ରହିଛନ୍ତି ସେମାନଙ୍କୁ ସରକାରୀ ଜାଗାକୁ ଅଣାଯିବ, ଏସବୁ ଦୃଷ୍ଟିରୁ ଭାବୁଛନ୍ତି ତତ୍ପର ରହିବା ଦରକାର, କାରଣ ଥଣ୍ଡାଟା ଏନ୍ଜୟିଂ ନିଶ୍ଚିତ ଭାବରେ, କିନ୍ତୁ ଯେଉଁମାନେ ଗରିବ ଶ୍ରେଣୀରେ ଯେଉଁମାନେ ଶୀତ ପୋଷାକ ପାଉନାହାନ୍ତି ସେମାନେ ବି ଟିକେ ସତର୍କ ରହିବାର ଆବଶ୍ୟକ। ହଁ, ଏଇଟା ନିହାତି ଜରୁରୀ, ଆଉ ସରକାରଙ୍କର ମଧ୍ୟ ପଦକ୍ଷେପ ନେବା ନିହାତି ଜରୁରୀ, ନହେଲେ ବହୁତ ଗରିବ ଲୋକ ଏ ଥଣ୍ଡାରେ ବହୁତ ହଇରାଣ ହେବେ। ଥଣ୍ଡାରେ ସତର୍କ ରହିବାର ଆବଶ୍ୟକତା ରହିଛି, କିନ୍ତୁ ତା ସହିତ ମଧ୍ୟ ଥଣ୍ଡାକୁ ଉପଭୋଗ କରିବାର ଆବଶ୍ୟକତା, ଯେଉଁଭଳି କହୁଥିଲେ ଯେ ଥଣ୍ଡାକୁ ଏନ୍ଜୟ କରୁଛନ୍ତି, ଆଉ ଚାହା ଦୋକାନରେ ସକାଳୁ ମଧ୍ୟ ଗହଳି ଲାଗୁଛି, ଭିଡ଼ ଲାଗୁଛି, ଯାହାଫଳରେ ଲୋକମାନେ ଚାହା ପିଉଛନ୍ତି, ଥଣ୍ଡାର ମଜା ମଧ୍ୟ ଉଠାଉଛନ୍ତି। ଆଉ ଯେଉଁ ଗାଡ଼ି ଚଳାଚଳ ଅଛି ସେମାନଙ୍କ ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି, ସେମାନେ ଯେତେବେଳେ ଗାଡ଼ି ଚଳେଇ ସକାଳେ ବାହାରୁଛନ୍ତି ସେମାନେ ସତର୍କ ରୁହନ୍ତୁ, ତେଣୁ ଏସବୁ ଦୃଷ୍ଟିରୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି, ଏବଂ ତା ସହିତ ଥଣ୍ଡାକୁ ଉପଭୋଗ କରିବାର ଅଛି। ଯଦି ତାପମାତ୍ରା କଥା ଦେଖିବା, ଯେ ଲଗାତାର ଭାବରେ ବାଲେଶ୍ୱର କିଛିଦିନ ପୂର୍ବରୁ ତାପମାତ୍ରା ରହିଥିଲା 9-10 ଡିଗ୍ରୀ ସେଲସିୟସ ତାପମାତ୍ରା ପହଞ୍ଚି ଯାଇଥିଲା, ଏବଂ ତାପରେ ଯଦି ଦେଖିବା ଗତ ଦୁଇ ଦିନ ହେଲା ମେଘାଚ୍ଛନ୍ନ ରହିଥିବା ହେତୁ ତାପମାତ୍ରା ଟିକେ ବୃଦ୍ଧି ପାଇଥିଲା, କିନ୍ତୁ ପୁଣି ଆଜି ଯଦି ଦେଖିବା 9-10 ଡିଗ୍ରୀ ଭିତରେ ତାପମାତ୍ରା ରହିଛି, ଆଉ ଏଇ ଯେଉଁ ତାପମାତ୍ରା ରହିଛି ହ୍ରାସ ହେବାର, ଏହା ମଧ୍ୟ ଆଗାମୀ କିଛି ଦିନ ମଧ୍ୟ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଭାଗ ସୂତ୍ରରୁ ମିଳୁଛି। ତେଣୁ ଏସବୁ ଭିତରେ ଥଣ୍ଡାକୁ ଉପଭୋଗ କରିବାର ଅଛି, ଥଣ୍ଡାକୁ ଏନ୍ଜୟ କରିବାର ଅଛି, କିନ୍ତୁ ତା ଭିତରେ ସତର୍କ ମଧ୍ୟ ରହିବାର ଆବଶ୍ୟକତା ରହିଛି। ବାଲେଶ୍ୱର କ୍ୟାମେରାମ୍ୟାନ ସୁନୀଲ ଦତ୍ତଙ୍କ ସହିତ ସତୀ ସେନାପତି, ନ୍ୟୁଜ୍ 18 ଓଡ଼ିଆ। ପ୍ରଚଣ୍ଡ ଶୀତରେ ଥରୁଛି ଉତ୍ତର ଭାରତ, ପୂର୍ବରୁ ଉତ୍ତର ହେଉ କି ପଶ୍ଚିମରୁ ଉତ୍ତର ପୂର୍ବ ଭାରତ, ସବୁଠି ସ୍ଥିତି ସାଂଘାତିକ ହେଲାଣି। ଅନେକ ସ୍ଥାନରେ ପଦାକୁ ବାହାରିବା କଷ୍ଟକର ହୋଇପାରିଲାଣି, ଆଉ କେତେକ ସ୍ଥାନରେ ପ୍ରବଳ ଶୀତ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେପଟେ ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 100 ବର୍ଷର ରେକର୍ଡ ଭାଙ୍ଗିଛି, ପାହାଡ଼ ଅଞ୍ଚଳର ନ୍ୟୁନତମ ତାପମାତ୍ରାର ରେକର୍ଡକୁ ମଧ୍ୟ ଦିଲ୍ଲୀର ତାପମାତ୍ରା ଭାଙ୍ଗି ଦେଇଛି। ଆଜି ଦିଲ୍ଲୀର ତାପମାତ୍ରା 2.4 ଡିଗ୍ରୀ ଥିବା ରେକର୍ଡ କରାଯାଇଛି। 1901 ପରେ ଡିସେମ୍ବରରେ ଦିଲ୍ଲୀର ଏହା ସର୍ବନିମ୍ନ ତାପମାତ୍ରା। ପ୍ରବଳ ଶୀତ ଓ ଘନ କୁହୁଡ଼ି ପାଇଁ ବିମାନ ସେବା ଓ ରେଳ ସେବା ପ୍ରଭାବିତ ହୋଇଛି। କେବଳ ଦିଲ୍ଲୀ ନୁହେଁ, ଏହା ନିକଟରେ ଥିବା ସହରଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି। ସର୍ବନିମ୍ନ ତାପମାତ୍ରା ହଠାତ୍ 3-4 ଡିଗ୍ରୀ ଖସିଯିବାକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। राजधानी दिल्ली सहित पूरे उत्तर भारत में सर्दी का सितम जारी है। इस समय मैं इंडिया गेट पे हूँ और आप देख सकते हैं कि कड़ाके की ठंड होने के बावजूद यहाँ पर्यटक पहुँचे हुए हैं। सुबह का समय है और पूरी तरह से शीतलहर का प्रकोप यहाँ भी देखने को मिल रहा है। चारों तरफ कोहरा दिखाई दे रहा है, दूर दूर तक आप देख सकते हैं कि विजिबिलिटी नहीं दिखाई दे रही है। मैं आपको दिखाना चाहूँगा कि इंडिया गेट पर सुबह का समय है, उसके बावजूद पर्यटक पहुँचे हैं, ठंड का लुत्फ ले रहे हैं। अगर दिल्ली की बात की जाए तो दिल्ली में ठंड ने पिछले 118 साल का रिकॉर्ड को तोड़ दिया है। आज शनिवार का दिन है, आज सुबह जो तापमान है 2.4 डिग्री सेल्सियस रिकॉर्ड किया गया है। कहा जा सकता है कि आने वाले समय में अभी और ठंड का प्रकोप रहेगा, क्योंकि मौसम विभाग का कहना है कि आने वाले समय में अभी इसी तरह के हालात रहेंगे, क्योंकि जो पहाड़ी राज्य हैं, कश्मीर की बात कीजिए, उत्तरांचल की बात कीजिए, हिमाचल की बात कीजिए, यहाँ पर जमकर बर्फबारी हो रही है, जिसके वजह से मैदानी इलाकों में शीतलहर का प्रकोप जारी है। और देखा जाए तो लगातार मौसम विभाग की तरफ से और दिल्ली सरकार की तरफ से भी यह
बताया जा रहा है कि ठंड से अपना बचाव कीजिए, इसको लेकर तमाम तरह की विज्ञापन भी दी जा रही है। लेकिन सबसे बड़ी बात यह है कि आप देख सकते हैं कि शीतलहर का प्रकोप कितना अधिक है, स्कूलों में छुट्टियां दे दी गई है। मैं इस समय राजपथ पे हूँ इंडिया गेट के सामने, लेकिन सामने राष्ट्रपति भवन है, दूर दूर तक आपको दिखाई कुछ नहीं दे सकता है क्योंकि कोहरे का चादर बहुत मोटा है, पूरी तरह से कोहरा ढक लिया है। धुंध कहा जा सकता है कि कोहरे का पूरी तरह से धुंध आप देख सकते हैं, और इसी तरह का धुंध जो है पूरे दिल्ली NCR में बना हुआ है। और देख सकते हैं कि सुबह का समय है, लेकिन लोग घरों से जो निकल रहे हैं, गाड़ियों से निकल रहे हैं, वह गाड़ियों के हेडलाइट को जला करके निकले हुए हैं क्योंकि विजिबिलिटी बहुत कम है, और ऐसे में लोग गाड़ियों का जो हेडलाइट जला करके निकल सकते, आप देख सकते हैं पूरे इस दृश्य को, सुबह का समय हो गया। लेकिन अब दूसरी बात देखा जाए तो सूर्य देवता अभी तक दर्शन दे देते हैं, लेकिन कोहरे का जो बादल है आसमान में आप देख सकते हैं, कोहरे का बादल बिल्कुल छाया हुआ है, सूर्य देवता कहीं दूर तक नजर नहीं आ रहे हैं। और सबसे बड़ी बात यह है कि मौसम विभाग लगातार यही बता रहा है कि ठंड से अपने आप लोग बचाव कीजिए, क्योंकि आने वाले समय में अभी दिल्ली और NCR के लोगों को सर्दी का सितम झेलना होगा। कैमरा पर्सन जगदीश सुप्रेती के साथ राजीव तिवारी, न्यूज 18 दिल्ली। उत्तर प्रदेश में प्रबल शीत, वाराणसी में भी घन कुहुड़ी सांगकु शीतर प्रकोप देखा मिलूँ। थंडार रक्षा पाइबा लोके नियारे सेकी होती, जरूरी काम नथिले लोके घर बाहर नहांती। वाराणसी किभली रही थंडा से नहीं अधिक सूचना देउछन्ती आम प्रतिनिधि रवि पांडे। वाराणसी शीतलहर और कोहरे के जद में है, आप देख सकते हैं कि स्थिति क्या बनी हुई है। यहाँ पे लगातार कोहरे की चादर से पूरे बनारस को घिरा हुआ है और शीतलहर जो है वो लगातार जारी है। स्थिति ये है कि जो डिग्री है तापमान की, जो स्थिति है वो 6 डिग्री तक पहुंच चुकी है। राहत के लिए सड़क किनारे के जो लोग हैं वो लकड़ियां जला करके गर्मी लेने की कोशिश कर रहे हैं ताकि जो ठंड का जो प्रकोप है वो कम हो। इनके साथ आप देख सकते हैं कि तस्वीरें जो है वो साफ सामने दिख रही हैं कि ठंड का जो असर है वो कितना ज़्यादा है। सड़क पर चलने वाले लोग भी यहाँ रुक करके आग सेक रहे हैं ताकि जो ठंड का जो असर है वो कम हो। लेकिन सबसे बड़ी बात यह है कि बनारस का जो नगर निगम है वो काफ़ी इस वक्त सोता हुआ दिख रहा है, जबकि बनारस में इस वक्त CM योगी है। हम भाई साहब हमारे साथ है, क्या स्थिति है ठंडी की? सर ठंड तो बहुत ज़्यादा है इस समय, और राहत के लिए हम लोग अलाव जला करके ताप रहे हैं। नगर निगम से कोई सहयोग नहीं है। तो आप देख सकते हैं कि नगर निगम से कोई सहयोग नहीं है, लेकिन राहत है, ठंड से बचना है तो उसके लिए खुद का व्यवस्था कर यहाँ आग जलाया जा रहा है। तो बनारस में शीतलहर और कोहरे का प्रकोप लगातार जारी है। कैमरामैन पंकज सिन्हा के साथ मैं रवि पांडे, न्यूज 18 वाराणसी। राज्य में शीतलहरी आज प्रबल ठंडा, विभिन्न स्थान में 5-10 डिग्री पर्यंत तापमात्रा कमी, 9 स्थान में 10 डिग्री तले रही पारद। एनेकि ताजा अपडेट नवा सीधा सड़क जी आंचलिक पापाग विज्ञान केन्द्र को हम प्रतिनिधि निरुपमा बेहरा। निरुपमा जानवाक चाहिए वर्तमान ये जो थंडा बलबत्तर रही कि स्थान में 5-10 डिग्री पर्यंत तापमात्रा ह्रास घटी, एमती थंडा वर्तमान केत दिन बलबत्तर रही समय सीमा मध्य कुहुड़ी परिमाण नहीं कौन कहा? देखु बंदिता, सारा राज्य में पारद खसी, आम जदि कह गोटे राति में आभ्यंतरण ओडिशार पखापाखि 11-12 डिग्री तापमात्रा ह्रास पाई बेले उपकूल ओडिशार 4-5 डिग्री तापमात्रा ह्रास पाई। तेज आसंता केते दिन धरी यही तापमात्रा जारी रहिबो एवं जो भाव में कोहला पवन सांगक शीत जनजीवन को अस्तव्यस्त कर कौन रहिबो आगक अपडेट से नहीं आम सीधासख कथा। आम सहित अच्छा पाणीपाग विज्ञानी मदन मोहन दास। सर प्रथम पचारि गोटे राति प्राय 11-12 डिग्री तापमात्रा कमी क्योंठी केते रही तापमात्रा आप प्रथम जानिबा एवं कहीं हठात एते तापमात्रा ह्रास पाई? देखो गत काली आमर ओडिशा समग्र अंचल प्राय मेघाच्छन्न थिला, ताफळरे आमर जो तापमात्रा आज ह्रास पाई तार कारण होची आमर ओडिशारु आकाश मेघमुक्त होईची। मेघमुक्त होला फरे जो टेरेस्ट्रियल रेडिएशन सेटा जमती हवा कथा हेला फल तापमात्रा ह्रास पाइला, ता सहित स्ट्रंग आपण रही उत्तर उत्तर पूर्व दिगर पवन रही से गत काली अपेक्षा आजिकल जमी आप कहे आभ्यंतरण ओडिशार तापमात्रा 10-12 डिग्री पर्यटन खसी और कोस्टाल ओडिशार 4-5 डिग्री पर्यटन अनेक जगह खसी। जमीक गत काली सोनपुर आप 4 डिग्री आज हूँ 4 डिग्री, गत काली आपणकर 15.2 आपणकर केउझर आज होता हूँ 5.6, गत काली आपणकर 14.0, झारसुगुड़े गत काली 17.0, आज हूँ 5.8, एमती अनुगुण से आज अच्छी आपणकर
ତାପମାତ୍ରା 8.0 ଗତକାଲି ଥିଲା 13.8 ଏମିତି ଯଦି ଦେଖାଯିବ ପ୍ରାୟ ସମସ୍ତ ସମଗ୍ର ଓଡ଼ିଶାରେ ତାପମାତ୍ରା କୋଷ୍ଟାଲରେ 4-5 ଡିଗ୍ରୀ ଏବଂ ଆଭ୍ୟନ୍ତର ଓଡ଼ିଶାରେ 10-12 ଡିଗ୍ରୀ ପର୍ଯ୍ୟନ୍ତ ଖସିଛି। ସାର୍ କେତେ ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଏଭଳି ଭାବରେ ଜାରି ରହିବ ଏବଂ ଥଣ୍ଡା ପବନ ରାଜ୍ୟକୁ ଯେଉଁ ପ୍ରବେଶ କରୁଛି କେତେ ଆହୁରି ତାପମାତ୍ରା ଖସିବାର ସମ୍ଭାବନା ରହିଛି କି? ହଁ, ଆଗାମୀ 2 ଦିନ ପର୍ଯ୍ୟନ୍ତ ତାପମାତ୍ରା 2-3 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଆଭ୍ୟନ୍ତର ଓଡ଼ିଶାରେ ଖସିବ ଏବଂ କୋଷ୍ଟାଲ ଓଡ଼ିଶାର 1-2 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆକଳନ କରାଯାଉଛି। ଏଇଟା 2-3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ତାପମାତ୍ରା ହ୍ରାସ ରହିବ। ସାର୍ 1 ତାରିଖ ଆଡ଼କୁ ପୁଣି ଥରେ କୋହଲା ପାଗ ସାଙ୍ଗକୁ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି, ଏହାର କ'ଣ କାରଣ ରହିଛି ଆଉ କେଉଁ କେଉଁ ଅଞ୍ଚଳରେ ବର୍ଷା ହେବ? ଆମର 30 ତାରିଖ ବେଳକୁ ଯେମିତି ଆମ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସଟା ରହିଛି ଏବଂ ନର୍ଥ ଇଣ୍ଡିଆରେ ସେଇଟା ଆକ୍ଟିଭ୍ ହେବ ବୋଲି ଆଶା କରାଯାଉଛି। ତା ଫଳରେ ଯେଉଁ ରହିବ ଆମର ଉତ୍ତର ପଶ୍ଚିମ ଦିଗରୁ ପବନ ରହିବ ଏବଂ ଆକାଶ ମେଘୁଆ ହେବ 2-3 ତାରିଖ ଆଡ଼କୁ। ତା ଫଳରେ ଆପଣଙ୍କର ନର୍ଥ ଓଡ଼ିଶା ଯେମିତି ନର୍ଥ କୋଷ୍ଟାଲ ଏବଂ ନର୍ଥ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରାୟ ସମସ୍ତ ଜାଗାରେ ଝିପିଝିପିରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି, ଗୋଟେ 2ଟା ଜାଗାରେ ମଧ୍ୟ ମଧ୍ୟମରୁ କିଛି ଅଧିକ ପରିମାଣରେ ବର୍ଷା ହେବ ବୋଲି ଆଶା କରାଯାଉଛି। ଏବଂ ତାପରେ ଆପଣ 4-5 ତାରିଖକୁ ପୁଣି ତାପମାତ୍ରା ହ୍ରାସ ଘଟିବ, ଯେମିତି ଆପଣ ଆଜି ଯେମିତି ଦେଖିଲେ 10-11 ଡିଗ୍ରୀ ଟେମ୍ପରେଚର ଖସିଲା, ସେମିତି ସେତେବେଳକୁ ପ୍ରାୟ ଅନୁଭୂତ ହେବ ସେମିତି 10-11 ଡିଗ୍ରୀ ଟେମ୍ପରେଚର ଖସିବ ବୋଲି। ସାର୍ ବର୍ତ୍ତମାନ ପାଇଁ କୋଲ୍ଡ ୱେଭ୍ ବା ଶୀତ ଲହରୀ ସତର୍କ ସୂଚନା ଜାରି କରାଯାଇଛି ଏବଂ ଦିନରେ ମଧ୍ୟ ଶୀତ ରହିବ ବା ଯାହାକୁ କୋଲ୍ଡ ଡେ ବୋଲି କୁହାଯାଉଛି, କେଉଁ କେଉଁ ସବୁ ଅଞ୍ଚଳଗୁଡ଼ିକରେ କୋଲ୍ଡ ୱେଭ୍ ସତର୍କ ସୂଚନା ଦିଆଯାଇଛି? ଆପଣ ସତର୍କ ସୂଚନା ଦିଆହେଇଛି ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଆପଣଙ୍କର କନ୍ଧମାଳ, ଏସବୁ ଜିଲ୍ଲା, ବଲାଙ୍ଗୀର, ଏସବୁ ଜିଲ୍ଲା ଗୁଡ଼ାକରେ ଦିଆହେଇଛି ଆପଣଙ୍କର କୋଲ୍ଡ ଡେ ବା କୋଲ୍ଡ ୱେଭ୍ କଣ୍ଡିସନ ଆଜି ରହିବ ବୋଲି ଦିଆଯାଇଥିଲା ଏବଂ ଆସନ୍ତାକାଲି ମଧ୍ୟ ଏହି ଜିଲ୍ଲା ଗୁଡ଼ାକରେ କୋଲ୍ଡ ୱେଭ୍ କଣ୍ଡିସନ ରହିବ। କେତେ ଗୁଡ଼ିଏ ଜାଗାରେ ଆପଣଙ୍କର ସେଲୁରୁ ମଡରେଟ୍ ଫଗ୍, ମାତ୍ର ମାନେ ଆପଣଙ୍କର ଘନ କୁହୁଡ଼ି ବା ଆଂଶିକ କୁହୁଡ଼ି ରହିବ କେତେ ଗୁଡ଼ିଏ ଜାଗାରେ। ଯେଉଁ ଜାଗା ଗୁଡ଼ିକ କୁହୁଡ଼ିର ଦେଖାଯିବ ସେ ଜାଗା ଗୁଡ଼ାକ ଛାଡ଼ିଦେଲେ ପ୍ରାୟ ଅନ୍ୟ ଅଞ୍ଚଳ ଗୁଡ଼ାକରେ ତାପମାତ୍ରା ହ୍ରାସ ପାଇବ 2-3 ଡିଗ୍ରୀ ପର୍ଯ୍ୟନ୍ତ। ଏମିତି କେଉଁ କେଉଁ ଅଞ୍ଚଳରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି? ଘନ କୁହୁଡ଼ି ଆପଣ ଦିଆଯାଇଛି ସୁନ୍ଦରଗଡ଼, ଭବାନୀପାଟଣା, କେଉଁଝର, ମୟୂରଭଞ୍ଜ, କୋଷ୍ଟାଲ ଓଡ଼ିଶାରେ କିଛି ଅଞ୍ଚଳରେ ଯେମିତି ବାଲେଶ୍ୱର, ଆପଣଙ୍କର ଭଦ୍ରକ, ପୁରୀ, ଅଞ୍ଚଳ ଗୁଡ଼ାକର କୁହୁଡ଼ି ଆଶା କରାଯାଉଛି। ସାର୍ ମୋଟାମୋଟି କହିବାକୁ ଗଲେ ସାରା ରାଜ୍ୟରେ ବର୍ତ୍ତମାନ ତାପମାତ୍ରା ହ୍ରାସ ପାଇଛି ଏବଂ ଯଦି ଆମେ କହିବା 1 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ଶୀତ ଅନୁଭୂତ ହେବ। ହଁ, 1 ତାରିଖ ପର୍ଯ୍ୟନ୍ତ ଏମିତି ଶୀତ ଅନୁଭୂତ ହେବ ଏମିତି, କିନ୍ତୁ ଆଜି ଯେମିତି ହଠାତ୍ ଶୀତ ବେଶୀ ଦେଖାଗଲା ସେଟା ଆସନ୍ତାକାଲିକି ଏତିକି ପରିମାଣରେ ରହିବ ନାହିଁ, କାରଣ ହଠାତ୍ ତାପମାତ୍ରା ହ୍ରାସ ପାଇଲା 10-11 ଡିଗ୍ରୀ 5 ଡିଗ୍ରୀ ଏମିତି ହ୍ରାସ ପାଇଲା ଫଳରେ ତା ସହିତ ଉତ୍ତରା ପବନର ବେଗଟା ରହିବା ତୀବ୍ର ରହିଲା ଫଳରେ ଶୀତଟା ହଠାତ୍ ଲାଗିଲା ଆଜି। ଏଇଟା ଆସନ୍ତାକାଲି ପରଦିନ ଆଡ଼କୁ ଶୀତର ପରିମାଣ ଯଦିଓ ଟେମ୍ପରେଚର ଖସିବ କିନ୍ତୁ ଶୀତ ପରିମାଣ ଏତେ ଅନୁଭୂତ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ବନ୍ଦିତା ଯାହା କହୁଥିଲେ ଯେ ମେଘମୁକ୍ତ ଆକାଶ ସାଙ୍ଗକୁ ଉତ୍ତରା ପବନ ରାଜ୍ୟକୁ ସିଧାସଳଖ ପ୍ରବେଶ କରୁଥିବାରୁ ଶୀତ ଏଭଳି ଭାବରେ ତାପମାତ୍ରା ଯଦି ଆମେ କହିବା ହଠାତ୍ ଭାବରେ ଏତେ ମାତ୍ରାରେ କମିଛି ଏବଂ ଶୀତ ଅନୁଭୂତ ହେଉଛି, ଆସନ୍ତାକାଲି ମଧ୍ୟ ଆମେ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ 2-3 ଡିଗ୍ରୀ ତାପମାତ୍ରା କମିବା ସହ ଉପକୂଳ ଓଡ଼ିଶାରେ 1-2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ କିନ୍ତୁ ଆଉ ଅଧିକ କମିବାର ସମ୍ଭାବନା ନାହିଁ। ଏହାପରେ 1 ତାରିଖରୁ 2 ତାରିଖ ଯଦି ଆମେ କହିବା ପୁଣି ସାମାନ୍ୟ ବର୍ଷାର ସମ୍ଭାବନା ରହିଛି, ତାକୁ ନେଇ ପାରଦ ମଧ୍ୟ ସାମାନ୍ୟ ବୃଦ୍ଧି ପାଇବ ଏବଂ ଶୀତ କମିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ବନ୍ଦିତା ବିଲକୁଲ ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। 31 ତାରିଖ ପର୍ଯ୍ୟନ୍ତ ଥଣ୍ଡା ବଳବତ୍ତର ରହିବ ଏବଂ ବିଭିନ୍ନ ଅଞ୍ଚଳରେ 2-3 ଡିଗ୍ରୀ ତାପମାତ୍ରା କମିବା ନେଇ ମଧ୍ୟ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ 1 ଏବଂ 2 ବିଭିନ୍ନ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ହୋଇପାରେ ଏବଂ ପରବର୍ତ୍ତୀ ସମୟରେ କିଛି କିଛି ସ୍ଥାନରେ ବର୍ଷା ନେଇ ମଧ୍ୟ ଆକଳନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ଆଗକୁ ମଧ୍ୟ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ସମୟ ହୋଇଯାଇଛି, ନେଇଯିବା ଏକ ବିରତି।